ଏଇଟା ହଉଛି ଆମ ଘର ଦେଖୁଛ କେତେ ବଡ ଘର ଏଇଟା ସବୁ କାମ କରିବୁ ତ ତୋର କାମ ହେଲା ଘର ଦ୍ୱାର ଧୁଆଧି କରିବୁ ଆଉ ତୋର ପୋଛା ପୋଛି କରିବୁ ଆଚ୍ଛା ରୋଷେଇ ଜାଣିଛୁ ଜାଣିଛୁ ରୋଷେଇ ଭଲରେ କରିବୁ ଆଉ ବାସନ ସବୁ ପରିଷ୍କାର କରି ମାଜିବୁ ସବୁଦିନ ସକାଳ 6ରେ ଆସିବୁ ସନ୍ଧ୍ୟା 6ରେ ଯିବୁ ମାସକୁ 10,000 ଦରମା ଦେବି ଚଳିବ ଚଳିବ ସେତିକି ମୋ ପାଇଁ ବହୁତ ଆପଣଙ୍କ ଭଳି ସବୁ ଦୁନିଆରେ ଦେଖିବି ମା ଠାକୁର ଆପଣ ତ ସଫା ସିନ୍ଦୁର ଏମିତି ରୋଜଗାର କରିବା କି ଠାକୁର ଆପଣଙ୍କ ସଫା ସିନ୍ଦୁର ମୋ ମା ଭଳିଆ ମତେ କଣ ଆଶୀର୍ବାଦ ଦଉଛୁ ଗଲେ ମତେ ଭାରି ଭୋକ ଲାଗିଲାଣି କଣ ଟିକେ ଜଳଖିଆ ତିଆରି କରି ଆଣିବୁ ଶୁଣ ଏମିତି ଯିବୁ ଡାନ୍ସ ସାଇଟ୍ ହଉଛି କିଚେନ୍ ରୁମ୍ ମଣିଷ ଅନେକ ଦିନ ହବ ଗୋଟେ କାମ କରି ଖୋଜୁଥିଲା ଆଜିକାଲି ଯାହା ହେଲାଣି ଭଲ କାମ ଦେଲେ ମିଳିବା କମ କଷ୍ଟକର କଥାବାର୍ତ୍ତା ଜଣାପଡ଼ୁଛି ତ ଭଲ ଭାଇ ଯେ କୁଆଡେ ଗଲା ମୁଁ ଆରେ ସତ୍ୟଜି ତମେ କୁଆଡେ ଚାଲିଯାଇଥିଲ ଶୁଖିଯାଇଛି ସବୁବେଳେ ଚୁପଚାପ ରହୁଛ ଆଗବେଳେ ମୋ ସହିତ ଥଟା ମଜା ହଉନ କି କଣ ହେଇଛି ନାଇଁ ସେଥିପାଇଁ କଥା କ'ଣ କି ଡକ୍ଟର କହିଲେ ତମେ ସମ୍ପୂର୍ଣ୍ଣ ସୁସ୍ଥ ହିସାବ ଆଉ ମେଡିସିନ୍ ବି ଆବଶ୍ୟକ ନାହିଁ ମୁଁ କ'ଣ କହୁଥିଲି କି ଅନେକ ଦିନ ମୁଁ କମ୍ପାନୀରେ ଯାଇନି ମୁଁ ଟିକେ କମ୍ପାନୀରେ ଯାଇ ଖରାବେଳେ ଘର ଭିତରକୁ ଦୌଡ଼ି ଆସି ଚକେଇ ନେଇ ପକେଇ ନେଇ କହିବେ ନୂଆ ବୋହୂ କଣ
ଟିକେ ମୋତେ ଫେରିଯାଆନ୍ତା। କଟେ କଟେ କରି ଖୋଇଲି ତୋ ସେ ଦିନଟା କଣ ମରିଗଲା? ମୁଁ ଆଜି ତମ ପାଇଁ ଟିକେଟଟା କରିଦେଉଛି, ଓକେ?
ତମେ ତ ଘରକୁ ସବୁବେଳେ ଆଶା କରିବ ଦେଖି ନିଜେ ସେଇ ଥାଉ
ତତେ କ'ଣ କହିଲି ଶୁଣିଲାନି ଭାଙ୍ଗି ଦେବ ତ ଶୁଣ ପଛରେ ମତ ଆସନ୍ତୁ ଆଉ ଯଦି ସେତିକି ନ ପାରୁଛୁ ତାହେଲେ ଯା ମରି ଯିବ ତମ ସ୍ୱରୀ ମୋ ସ୍ୱରୀ ଭାବି ମୁଁ ତମ
ଦେଉଛୁ କୋଉଠି 100 ପଇସା ମିଳୁଛି ବୋଧେ
¡Vamos!
তো মানে তারা তুমি বিশ্বাস করবে
ଆଉ ତୁମ ଇଚ୍ଛା ଚାଲିଗଲ ମୋତେ ଏକା କରି ତୁମେ ଚାଲିଯାଉନି ତାର ସେ ମୋ ପାଇଁ ସୂଚିତ ମହାପାତ୍ର 15 ବର୍ଷ ତଳେ ବାପା ତାକୁ ଲାଗିକି
ଆଜି ମୋର କେମିତି ମାଇଣ୍ଡ କାମ କରିବ।